କାହାଣୀ ଛୋଟ ପାଦର ବଡ଼ ଯାତ୍ରା। ଏକ ଗାଁରେ ଜଣେ ଯୁବକ ଥିଲେ, ନାମ ତାଙ୍କର ସୁରଜ। ସେ ଦୌଡ଼ିବାକୁ ଖୁବ୍ ପସନ୍ଦ କରୁଥିଲେ, କିନ୍ତୁ ତାର ପାଦ କିଛି ଦୁର୍ବଳ ଥିବାରୁ ଗାଁରେ ସମସ୍ତେ କହୁଥିଲେ, ସୁରଜ ତୁମେ ଦୌଡ଼ିବାରେ କେବେ ଜିତିପାରିବ ନାହିଁ। ଏହି କଥା ଗୁଡ଼ିକ ସୁରଜ ହସି ହସି ଶୁଣୁଥିଲା, କିନ୍ତୁ ମନରେ ନିଜକୁ ଗୋଟିଏ କଥା କହୁଥିଲା, ଜିତିବି କି ହାରିବି ତାହା ଲୋକେ ନୁହେଁ, ମୋର ପ୍ରୟାସ ନିର୍ଣ୍ଣୟ କରିବ। ପ୍ରତିଦିନ ସକାଳେ ସେ ଉଠି ଜୋର ଜୋର ଦୌଡ଼ିବା ଅଭ୍ୟାସ କରୁଥିଲା। ଆଉ ତାର ମା କହୁଥିଲେ, ପୁଅ ଶରୀରକୁ କଷ୍ଟ ଦେ ନା। ସୁରଜ କହୁଥିଲା, ମା କଷ୍ଟ ହେଲେ ମଧ୍ୟ ଯଦି ଲକ୍ଷ୍ୟ ପାଇ ପହଞ୍ଚି ପାରିଲି ତାହା ହେଉଛି ସବୁଠାରୁ ମୋର ବଡ଼ ସୁଖ। କେତେଦିନ ପରେ ଗାଁରେ ଗୋଟିଏ ଦୌଡ଼ ପ୍ରତିଯୋଗିତା ହେଲା। ସମସ୍ତେ ଭାବିଥିଲେ ସୁରଜ ନିଶ୍ଚୟ ଶେଷରେ ଆସିବ। ତାପରେ ପ୍ରତିଯୋଗିତା ଆରମ୍ଭ ହେଲା। ସୁରଜ ପ୍ରଥମେ ବହୁତ ପଛରେ ଥିଲା, କିନ୍ତୁ ଶେଷ 50 ମିଟରରେ ସେ ତାର ସମସ୍ତ ଶକ୍ତି ଲଗାଇଲା। ସମସ୍ତଙ୍କୁ ଅବାକ୍ କରି ସୁରଜ ପ୍ରଥମ ହେଲା। ଗାଁରେ ଯେଉଁମାନେ ତାକୁ ହେଳା କରୁଥିଲେ ସେମାନେ ଏବେ ହାତ ତାଳି ପକାଇଲେ। ସୁରଜ ହସି ହସି କହିଲା, ସାର୍ଥକତା ବଡ଼ ଶରୀରରୁ ନୁହେଁ, ଦୃଢ଼ ସଂକଳ୍ପରେ ରହିଥାଏ। ଆମେ ଏଥିରୁ କ'ଣ ଶିକ୍ଷା ପାଇଲୁ? ଦୁର୍ବଳତା କେବେ ବାଧା ନୁହେଁ, ବାଧାକୁ ଜିତିବା ଇଚ୍ଛା ଶକ୍ତିର ସଫଳତାର ମୂଳ ମନ୍ତ୍ର।